ଠାଏ ଠାଏ କୁଢ଼ କୁଢ଼ ଅଳିଆ ଆବର୍ଜନା, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଆବର୍ଜନା ଗଦାରେ ସ୍ୱାୟତ୍ତ ଶାସନ। ଅଳିଆ ଆବର୍ଜନା ଭିତରେ ପ୍ରାୟ ବଡ଼ବିଲ ପୌରପାଳିକାର ସମସ୍ତ ୱାର୍ଡ। ପାଳନ ହେଉଛି ସ୍ୱାୟତ୍ତ ଶାସନ ଦିବସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଥିବା ବେଳେ ବଡ଼ବିଲ ପୌରପାଳିକା ତାର ନୂତନ କାର୍ଯ୍ୟାଳୟକୁ ୱାର୍ଡ ନମ୍ବର 15 ଠାରେ ଶୁଭ ଉଦ୍ଘାଟନ କରିଅଛି, ଯାହା ସହରର ଲୋକଙ୍କ ପାଇଁ ସରକାରଙ୍କ ଏକ ବିଶେଷ ଭେଟି। କୋଟି କୋଟି ଟଙ୍କା ବ୍ୟୟରେ ଏହି ନୂତନ କାର୍ଯ୍ୟାଳୟଟି ନିର୍ମାଣ କରାଯାଇଥିବା ବେଳେ ଏହାର ଉଦ୍ଘାଟନ କରିଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ କେନ୍ଦୁଝର ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଘାସିରାମ ମୁର୍ମୁ ଏବଂ ଆରକ୍ଷୀ ଉପଖଣ୍ଡ ଅଧୀକ୍ଷକ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ବେହେରା ଓ ବଡ଼ବିଲ ପୌର ଅଧିକାରୀ ଅଭିଷେକ ପଣ୍ଡା, ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତ, ଉପାଧ୍ୟକ୍ଷା ସରସ୍ୱତୀ ନାୟକ ଏବଂ ସମସ୍ତ ବଡ଼ବିଲ ପୌରପାଳିକାର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏହାକୁ ସଜାଇବା ପାଇଁ ପୌର କର୍ତ୍ତୃପକ୍ଷ ଏତେ ବ୍ୟସ୍ତ ହୋଇଗଲେ ଯେ ଖୋଦ୍ ୱାର୍ଡ ନମ୍ବର 15ର ବିଭିନ୍ନ ସ୍ଥାନରେ ଗଦା ଗଦା ହୋଇ ରହିଥିବା ଅଳିଆ ଆବର୍ଜନା ତାଙ୍କୁ ଦେଖାଗଲା ନାହିଁ। ଅବଶ୍ୟ ଏପରି ଆବର୍ଜନା ବଡ଼ବିଲ ସହରବାସୀଙ୍କ ଦେହସୁହା ହୋଇଯାଇଛି, କିନ୍ତୁ ଏହିପରି ଦିନରେ ଅନ୍ତତଃ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ପୌର କର୍ତ୍ତୃପକ୍ଷ ବିଲକୁଲ ଭୁଲିଗଲେ। ଗୋଟିଏ ପଟେ ଲୋକମାନେ କୋଢ଼ କୋଢ଼ ଆବର୍ଜନା ସହ ଦୁର୍ଗନ୍ଧମୟ ପରିବେଶରେ ରହୁଥିବା ବେଳେ ଅନ୍ୟପଟେ ଲୋକ ଦେଖାଣିଆ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ପୌର କର୍ତ୍ତୃପକ୍ଷ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛନ୍ତି। ବିଗତ ଦିନରେ ବଡ଼ବିଲ ପୌରପାଳିକା କେନ୍ଦୁଝର ଜିଲ୍ଲାରେ ଏକ ନମ୍ବର ପୌରପାଳିକା ଭାବେ ପୁରସ୍କୃତ ହୋଇଥିଲା, ଯାହାକି ଆଜିର ଦୃଶ୍ୟକୁ ଦେଖିଲେ ଏମିତି ଲାଗୁଛି ଯେମିତି ଏହା ଏକ ପ୍ରହେଳିକା ମାତ୍ର। ବର୍ତ୍ତମାନ ଦେଖିବାକୁ ମିଳୁଛି କି ବଡ଼ବିଲ ପୌରପାଳିକା ତରଫରୁ ପ୍ରାୟ ସମସ୍ତ ୱାର୍ଡରେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଦେଖିଲେ ଏ ସମସ୍ତ କାର୍ଯ୍ୟକ୍ରମ ଧର୍ମକୁ ଆଖିଠାର ସଦୃଶ ମନେ ହୁଏ। ଦେଖିବାକୁ ବାକି ରହିଲା, ବଡ଼ବିଲ ପୌରପାଳିକା କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ସହରକୁ କେବେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।